ଆଚ୍ଛା, ଗୋଟେ ସିନେମାରେ, ସେ ଯେକୌଣସି ସିନେମା ହଉ, ଓଡ଼ିଆ ସିନେମା ହଉ, ସାଉଥ ସିନେମା ହଉ କିମ୍ବା ବଲିଉଡ଼ ସିନେମା ହଉ, ସେ ସିନେମାରେ ଯେଉଁ ହିରୋ ଥାଏ, ତାକୁ ହିରୋ କରିଥାଏ କିଏ? କାହାଣୀ ତ ନିଶ୍ଚିନ୍ତ କରିଥାଏ ହିରୋ। ସେ କାହାଣୀରେ ଯଦି ଗୋଟେ ଭିଲିଆନ ନଥାଏ, ତାହେଲେ ତା ହିରୋର ହିରୋଗିରି ଯେଉଁଟା କହନ୍ତି, ସେଇଟା ଫିକା ପଡ଼ିଯାଏନି? ସେଥିପାଇଁ ଗୋଟେ କାହାଣୀରେ ଗୋଟେ ଯଦି ହିରୋ ଥାଏ, ସେ କାହାଣୀରେ ନିଶ୍ଚିନ୍ତ ଗୋଟେ ଭିଲିଆନ ନ ରହିଲେ ହିରୋର ହିରୋଗିରି କିଛି କାମକୁ ନୁହେଁ। ତେଣୁକରି ହିରୋକୁ ହିରୋ କରି ପ୍ରେଜେଣ୍ଟ କରିବାରେ ଭିଲିଆନର ବି କିଛି ଭୂମିକା ଥାଏ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣମାନେ ଦେଖିଥିବେ, ଭିଲିଆନ ସମସ୍ତେ ଅଛନ୍ତି, ଯେଉଁମାନେ କି ଫାଷ୍ଟରୁ ଭିଲିଆନ କରୁଛନ୍ତି। ଯେଉଁମାନେ ହିରୋ ହଉଥିଲେ, ତାପରେ ଭିଲିଆନ ହେଉଛନ୍ତି, ସେମାନଙ୍କ କଥା ମୁଁ କହୁନି। ଯେଉଁମାନେ କି ପ୍ରଥମରୁ ଭିଲିଆନ କରି ଆସୁଛନ୍ତି, ସେଇମାନଙ୍କ କଥା ମୁଁ କହୁଛି। ଯେମିତିକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କଥା କହିବାକୁ ଗଲେ ହର ପଟ୍ଟନାୟକ, ରାଇମୋହନ ପରିଡ଼ା, ଅସିତ ପତି, ଦୁଃଖୀରାମ ସ୍ୱାଇଁ, ଏଇଭଳିଆ ଯେଉଁମାନେ କି ପରିଚୟ କି କେବଳ ଭିଲିଆନ ପାଇଁ, ସେମାନେ କେବଳ ପ୍ରଥମରୁ ହିଁ ଭିଲିଆନ କରୁଛନ୍ତି, ସେମାନଙ୍କ କଥା ମୁଁ କହୁଛି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେ ବି ଭିଲିଆନ ଥିଲେ କିମ୍ବା ଅଛନ୍ତି ବର୍ତ୍ତମାନ ବି ସୁଦ୍ଧା, ସେମାନଙ୍କ ଭିତରୁ ଆପଣଙ୍କର ବେଷ୍ଟ କିଏ ଆଉ କାହିଁକି, ଆଉ କେଉଁ ସିନେମାରେ ତାଙ୍କର ଯେଉଁ ଭିଲିଆନ ଅଭିନୟ ସେ କରିଛନ୍ତି, କେଉଁ ସିନେମାରେ ଭିଲିଆନ ବେଶୀ ସେ ଭଲ କରିଛନ୍ତି, ସେଟା ଆପଣ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ମୋ କଥା ଯଦି ମୁଁ କହିବି, ମୋତେ ଯେତେ ଥିଲେ ପୂର୍ବରୁ ଭିଲିଆନ ଯେତେ ଥିଲେ କିମ୍ବା ଏବେ ଯେତେ ଅଛନ୍ତି, ଏବେକ କଥା ତ ଛାଡ଼ି ଦିଅନ୍ତୁ, ଏବେ ଆଉ ସେ ଭିଲିଆନ ଭିଲିଆନ ଭଳିଆ ଆସୁନାହାନ୍ତି। କିନ୍ତୁ ପୂର୍ବରୁ ଯେତିକି ଭିଲିଆନ ଥିଲେ, ଯେଉଁ ଆମର ଇଣ୍ଡଷ୍ଟ୍ରିରେ ଯେଉଁ ଚାରି ପାଞ୍ଚ ଜଣ ଥିଲେ, ଯେମିତିକି ହର ପଟ୍ଟନାୟକ ହେଲେ କି ରାଇମୋହନ ପରିଡ଼ା ହେଲେ କି ଯେଉଁମାନେ ବି ଥିଲେ, ଯେଉଁ ଦୁଇ ଚାରି ଜଣ ଥିଲେ, ବେଶୀ ତ ନଥିଲେ, ଦୁଇ ଚାରି ଜଣ ଥିଲେ, ତାଙ୍କ ଭିତରୁ ଯଦି ମୋ ପର୍ସନାଲ କଥା କହିବି, ମୋତେ ସବୁଠୁ ବେଷ୍ଟ ଲାଗନ୍ତି ହର ପଟ୍ଟନାୟକ। ନର୍ମାଲ ଆକାରରେ ସେ ଡାଇଲଗ କୁହନ୍ତି, ଆଉ ସେ ଯେଉଁଟା ନର୍ମାଲ ଆକାରରେ ବି କହିଦେବେ, ସେଇଟା ବି ବହୁତ ପ୍ରଭାବ ପକାଇଦେବ। ତେଣୁକରି ତାଙ୍କ କ୍ୟାରେକ୍ଟରରେ ଯେଉଁ ଗୋଟେ ଗୋଟେ ସେ ଡାଇଲଗ କୁହନ୍ତି, ଯେମିତିକି ମାରାଣ, ଚକମାଚୁର, ଏଇଭଳିଆ କିଛି ତାଙ୍କର ଯେଉଁ ଅଛି, ସେ ସବୁ ଡାଇଲଗ ଆଜି ବି ଲୋକ ମନେ ପକାଉଛନ୍ତି, ଆଜି ବି ଲୋକ ଝୁରୁଛନ୍ତି କି ଆଜି ବି ଲୋକ ତାଙ୍କ ମାନେ କପି କରୁଛନ୍ତି। ଆପଣଙ୍କୁ ଯଦି ବି ଭଲ ଲାଗନ୍ତି ହର ପଟ୍ଟନାୟକ, ତାହେଲେ ହର ପଟ୍ଟନାୟକଙ୍କର କେଉଁ ଭିଲିଆନ ଅଭିନୟଟା କେଉଁ ସିନେମାରେ ଆପଣଙ୍କୁ ବେଶୀ ଭଲ ଲାଗିଛି, ତାହେଲେ ଆପଣ ନିଶ୍ଚିନ୍ତ କହିବେ। କିନ୍ତୁ ମୋତେ ଯଦି ପଚରାଯାଏ, ମୋ ପର୍ସନାଲ କଥା କହିବି, ତାଙ୍କର ତ ପ୍ରତ୍ୟେକଟି ଭିଲିଆନ କ୍ୟାରେକ୍ଟର ଯେଉଁ କରନ୍ତି, ସେ ଗୋଟେ ଗୋଟେ ମାନେ କହିବାକୁ ଗଲେ ମାଇଲ ଷ୍ଟୋନ୍ ଆଜିକାଲିକା ପିଢ଼ିଙ୍କ ପାଇଁ। କିନ୍ତୁ ମୋ ଜାଣିବାରେ, ଯେତେବେଳେ ମୁଁ ପ୍ରଥମେ ଦେଖିଥିଲି ତାଙ୍କୁ, ଦୈବ ଦୌଡ଼ି ଗୋଟେ ସିନେମା ଅଛି, ଆପଣମାନେ ଜାଣିଛନ୍ତି, ଆପଣମାନେ ଦେଖିଛନ୍ତି, ଦେଖିଥିବେ ନିଶ୍ଚିନ୍ତ, ମୁଁ କହୁନି ଯେ ଦେଖିନାହାନ୍ତି ବୋଲି। ସେ ଯେଉଁ ଦୈବ ଦୌଡ଼ି ସିନେମାରେ ସେ ଯେଉଁ ଭିଲିଆନ କ୍ୟାରେକ୍ଟର କରିଥିଲେ, ସେ ଭିଲିଆନ କ୍ୟାରେକ୍ଟର ଆଜି ବି ସୁଦ୍ଧା ମୋ ମାଇଣ୍ଡରେ ଛାପି ହେଇକି ଅଛି। ମାନେ ସେ କ୍ୟାରେକ୍ଟର ଏଭଳିଆ ତାର ଗେଟଅପ୍ ଥିଲା, ସେ ଯେଉଁ ଭଳିଆ ଚେହେରା ତାଙ୍କର ସେଥିରେ ଥିଲା, ସବୁଠୁ ସେ କ୍ୟାରେକ୍ଟରକୁ ମନେ ରଖିବାର ଗୋଟେ ମାନେ ପ୍ଲସ୍ ପଏଣ୍ଟ ଥିଲା ତା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ଭିଲିଆନ ଏଣ୍ଟ୍ରିର ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଥିଲା ସେ ସିନେମାରେ, ଦୈବ ଦୌଡ଼ିରେ, ଆଜି ବି ସୁଦ୍ଧା ମାଇଣ୍ଡରେ ଛାପି ହେଇକି ଅଛି। ଆଜି ବି ସୁଦ୍ଧା ସେ ମ୍ୟୁଜିକ୍ କାନରେ ମାନେ ବାଜୁଛି। ମାନେ ଏଭଳିଆ ସେ ମ୍ୟୁଜିକ୍ ଥିଲା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ମାନେ ଭିଲିଆନ ଏଣ୍ଟ୍ରିର ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଥିଲା ଆଉ ସେ ଯେଉଁ ଭିଲିଆନ କ୍ୟାରେକ୍ଟର କରିଥିଲେ ହର ପଟ୍ଟନାୟକ, ତାଙ୍କ କ୍ୟାରେକ୍ଟର ସେଇଭଳିଆ ଥିଲା। ମୋର ଆଜି ବି ମନେ ଅଛି, ଛୁଆବେଳେ ଯେତେବେଳେ ଫାଷ୍ଟ ସେ ସିନେମା ମୁଁ ଦେଖିଲି, ସେତେବେଳେ ତ ଟିଭିରେ ସବୁ ଦେଖନ୍ତି ସଣ୍ଡେକୁ ସଣ୍ଡେ, ମାନେ ରବିବାରକୁ ରବିବାର ଯେଉଁ ସିନେମା ଦିଏ। ଯେହେତୁ ମୁଁ ଗୋଟେ ଗାଁରେ ବଢ଼ିଛି, ତେଣୁକରି ଯେଉଁ ରବିବାରକୁ ରବିବାର ସିନେମା ଦିଏ 4ଟା ବେଳେ, ସେଇ ସମୟରେ ମୁଁ ଦେଖେ। ସେତିକି ବେଳେ ବି ମୁଁ ଦେଖିଥିଲି ଛୁଆଟି ବେଳେ। ସେତେବେଳେ ଯେତେବେଳେ ମୁଁ ଏ ସିନେମା ଦେଖିଥିଲି, ସେତେବେଳେ ବି ଏ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଉ ତାଙ୍କ ଚେହେରା ଦେଖିକି ମୋତେ ଡର ଲାଗିଥିଲା। ସେ ଏଭଳିଆ କ୍ୟାରେକ୍ଟର ତାଙ୍କର ସେତେବେଳେ ଥିଲା ଆଉ ସେ କ୍ୟାରେକ୍ଟର ଏତେ ଇଫେକ୍ଟ ମୋତେ ପକେଇଥିଲା। ଆଜି ବି ସୁଦ୍ଧା ଆପଣମାନେ ଦେଖନ୍ତୁ, ୟୁଟ୍ୟୁବରେ ତ ସେ ସିନେମା ଅଛି, କିନ୍ତୁ ଏତେ ପିକ୍ଚର କ୍ୱାଲିଟି ଠିକ୍ ନାହିଁ କିମ୍ବା ସାଉଣ୍ଡ କ୍ୱାଲିଟି ଏତେ ଠିକ୍ ନାହିଁ, କିନ୍ତୁ ତଥାପି ୟୁଟ୍ୟୁବରେ ଅଛି, ଆପଣ ଯଦି ଚାହିଁବେ ଦେଖିପାରିବେ। ସେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଉ ସେ ଗେଟଅପ୍ ଆଜିକାଲି ଭିଲିଆନ ମାନଙ୍କର ଅଛି? ନାହିଁ। ଦୈବ ଦୌଡ଼ି ସେତେବେଳେ ହର ପଟ୍ଟନାୟକ ନିଜେ ନିର୍ଦ୍ଦେଶନା ଦେଇଥିଲେ, ନିଜେ ବି ସେ ଡବଲ ରୋଲ କରିଥିଲେ, ବାପା ରୋଲ କରିଥିଲେ ଆଉ ପୁଅ ରୋଲ କରିଥିଲେ। ଆଉ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କଥା କହୁଛି, ଆଉ ସେଥିରେ ଯେଉଁ ମ୍ୟୁଜିକ୍ ଯିଏ ଦେଇଥିଲେ, ଆମର ମହାନ ଯିଏ ଅଛନ୍ତି ଖୋକା ଭାଇ, ମାନେ ଅକ୍ଷୟ ମହାନ୍ତି, ମହାନ ମ୍ୟୁଜିକ୍ ଡାଇରେକ୍ଟର, ସିଏ ଦେଇଥିଲେ। ସେତେବେଳ ଟାଇମରେ ଯେଉଁ ଭଳିଆ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦିଆ ହେଉଥିଲା ଭିଲିଆନଙ୍କ ପାଇଁ, ଆଉ ବର୍ତ୍ତମାନ ମୋତେ ଲାଗୁଛି ଆକାଶ ପାତାଳ ଫରକ। ଯଦି ଆପଣଙ୍କୁ ମୋ କଥା ଅବିଶ୍ୱାସୀ ହେଉଛି, ତାହେଲେ ୟୁଟ୍ୟୁବରେ ଅଛି, ଆପଣ ଥରେ ଶୁଣି ନେବେ, ତାପରେ ଆସିକି ମୋତେ କମେଣ୍ଟ କରିବେ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଭିଲିଆନ କ୍ୟାରେକ୍ଟର କରନ୍ତି, ମୁଁ ଏଇଟା ବି କହୁନି ଯେ ନାଇଁ ସେମାନେ ଖରାପ କରନ୍ତି, ସମସ୍ତେ ଭଲ କରନ୍ତି, କିନ୍ତୁ ମୋତେ ବେଷ୍ଟ ଲାଗନ୍ତି ହର ପଟ୍ଟନାୟକ। ତାଙ୍କର ଯେଉଁ ଗୋଟେ ଗୋଟେ ଡାଇଲଗ, ଗୋଟେ ଗୋଟେ ଡାଇଲଗ ମାନିଆ ଡାଇଲଗ ଥାଏ, ସେ ଡାଇଲଗ ଆଜି ବି ଲୋକ ଝୁରୁଛନ୍ତି। ଆଉ ସେଇଥିପାଇଁ ମୋତେ ହର ପଟ୍ଟନାୟକ ବେଶୀ ଭଲ ଲାଗନ୍ତି। ଆଉ ସିମ୍ପଲ ସିଧା ଭିଲିଆନ କହିଲେ, ଆଉ ତାଙ୍କର ଦେଖିବେ ପ୍ରତ୍ୟେକଟି ସିନେମାରେ ଗେଟଅପ୍ ଅଲଗା ଅଲଗା, ତେଣୁକରି ସେ ମୋତେ ବେଶୀ ଭଲ ଲାଗନ୍ତି। ଆଉ ଆପଣମାନଙ୍କୁ ଯଦି କେଉଁ ସିନେମାରେ କାହାର ଭିଲିଆନ କ୍ୟାରେକ୍ଟରଟା ଆପଣଙ୍କୁ ବେଶୀ ଭଲ ଲାଗିଥିଲା, ତାହେଲେ ମୋତେ କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ କାହିଁକି ଭଲ ଲାଗିଥିଲା ବି କହିବେ ନିଶ୍ଚିନ୍ତ। ମୁଁ ତ କହିଲି, ମୋତେ ହରପଟ ନାୟକ ଭଲ ଲାଗିଥିଲେ। ଆଉ ଦଇବ ଦୌଡ଼ିରେ ତାଙ୍କର ଯେଉଁ କ୍ୟାରେକ୍ଟରଟା ଥିଲା, ସେଇଟା ମୋତେ ବେଷ୍ଟ ଲାଗିଥିଲା ଆଜି ବି ସୁଦ୍ଧା। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।